କଥା ଦେଉଛି ମୁଁ ଏ ମାଟି ଛୁଇଁ, ଅନ୍ୟାୟ ଅତ୍ୟାଚାର ସହିବି ନାହିଁ, ଦୁଃଖ ସୁଖରେ ମୁଁ ସାଥୀ ହୋଇବି, ନ୍ୟାୟ ପାଇଁ ମୁଁ ସଂଗ୍ରାମ କରିବି। ବିଷ୍ଣୁପୁର ପଞ୍ଚାୟତର ବିକାଶ ପାଇଁ ଆମ ଦୁଃଖର ସାଥୀ, ଆମ ସୁଖ ଦୁଃଖର ସାଥୀ ତଥା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ଜେନା ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାରେ ଆଶୀର୍ବାଦ ମଧ୍ୟ ମାଗୁଛନ୍ତି। ଏବଂ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବେଣୁଧର ଜେନା ମଧ୍ୟ 6ଟି ଗ୍ରାମ ପଞ୍ଚାୟତ ତଥା ବିଷ୍ଣୁପୁର, ଦେଉଳା, ବାଲିଆପାଳ, ଜାମୁକୁଣ୍ଡା, ମଧୁପୁରାରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବେଣୁଧର ଜେନା ଭୋଟ ମାଗୁଛନ୍ତି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ସମ୍ପର୍କରେ ଆଜି ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ଘରକୁ ଘର ବୁଲି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ଜେନା ଓ ସମିତି ସଭ୍ୟ ପ୍ରାର୍ଥୀ ଅଜୟ ମାହାନା ଓ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ବେଣୁଧର ଜେନାଙ୍କ ସହିତ ବୁଲି ବୁଲି ପ୍ରଚାର କରୁଛନ୍ତି। ପଞ୍ଚାୟତର ପ୍ରତିଟି ଗ୍ରାମର ବିକାଶ, ସମୃଦ୍ଧ ଓ ସଶକ୍ତ ପଞ୍ଚାୟତ ଗଢ଼ିବା ପାଇଁ ଆପଣମାନଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଜନସାଧାରଣଙ୍କ ମତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଭବିଷ୍ୟତ। ମହେଶ୍ୱର ଜେନା ବିଷ୍ଣୁପୁର ପଞ୍ଚାୟତର ମୋତେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ମୋତେ ଛିଡ଼ା କରିଛନ୍ତି ସରପଞ୍ଚ ଏବଂ ସରପଞ୍ଚ ପ୍ରାର୍ଥୀ ଏବଂ ଆମର ଅଜୟ ମାହାନା ସିଏ ସଦସ୍ୟ ପ୍ରାର୍ଥୀ। ତାର ଚିହ୍ନ ହେଉଛି କେଟିଲି ଚିହ୍ନ ଏବଂ ମୋ ଚିହ୍ନ ହେଉଛି ସିଡ଼ି ଚିହ୍ନ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତବାସୀ ମୋ ଉପରେ ବିଶ୍ୱାସ ରଖିଛନ୍ତି ଯେ ମହେଶ୍ୱର ଜେନାକୁ ଆମର ସରପଞ୍ଚ କଲେ ଲୋକଙ୍କର ସେବା ଠିକ ଭାବରେ ଯୋଗାଇ ଦେବେ। ରାତି ଅଧାରରେ ଆସିକି ଆମର ଏଠି ଦୁଃଖର ସିଏ ଭାଗିଦାର ହେବେ। ଲୋକ ମୋ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ତାଙ୍କ ପାଖରେ ମୁଁ ପୂର୍ବରୁ ଯେଉଁଭଳି ଭାବରେ ସେବା ଯୋଗାଇ ଦେଇ ଆସିଛି, ରାସ୍ତାଘାଟ, ପାଣି ଏସବୁ ଜିନିଷର ଆଉ ଯାହା ଅସୁବିଧା ଅଛି ମୁଁ ନିଶ୍ଚିତ ପାଖରେ ମୁଁ ତାଙ୍କ ପାଖରେ ନିଶ୍ଚିତ ପହଞ୍ଚିଦେବି। ମୁଁ ସେବା ତାଙ୍କର ନିଶ୍ଚିତ ଭାବରେ ମୁଁ ଏହା ଶପଥ କରୁଛି। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ମୋତେ ସିଡ଼ି ଚିହ୍ନରେ ବହୁ ସଂଖ୍ୟାରେ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ମୋ ନାଁ ଗଣେଶ ଚନ୍ଦ୍ର ଦାସ। ଆପଣମାନେ ଗାଁକୁ ଗାଁ, ଘରକୁ ଘର ବୁଲି ପ୍ରଚାର ମୈଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଆଜ୍ଞା। ଆପଣମାନଙ୍କ ପ୍ରାର୍ଥୀମାନଙ୍କୁ ନେଇ କ'ଣ କହିବେ, କିଭଳି ସ୍ଥିତି ଅଛି ଆଜ୍ଞା? ଆମେ ପ୍ରାର୍ଥୀମାନଙ୍କୁ ନେଇକି ତ ଘୁରୁଛୁ ଗାଁ ଗାଁ, ଘରେ ଘରେ, କିନ୍ତୁ ପ୍ରତ୍ୟେକ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଦେଇଛନ୍ତି ସେ ଯୋଜନା ଭିତରେ କହି ସାରିପାରୁନାହାନ୍ତି ଗାଁର ମା ମାଉସୀ ଭାଇ ଭଉଣୀ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ। ତେଣୁ ବିଜୁ ଜନତା ଦଳର ପରିବାରର ଶଙ୍ଖ, ସିଡ଼ି, କେଟିଲି ଏସବୁର ପାଲା ବର୍ତ୍ତମାନ ଭାରି ଅଛି। ତେଣୁ ଆଗକୁ ଭଗବାନଙ୍କ ଉପରେ ନିର୍ଭର କରେ, କିଏ ଜିତିବ କିଏ ହାରିବ ସେ କଥା ତ ଆମେ କହିପାରିବୁନି, ସିଏ ହେଉଛି ସବୁ ଈଶ୍ୱରଙ୍କ ପାଖରେ କଥା। ତେଣୁ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସଂଗ୍ରାମ ଜାରି ରଖିଛୁ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଅଜୟ ଭାଇଙ୍କୁ କେଟିଲି ଚିହ୍ନରେ ମୋହର ମାରି ଏବଂ ମହେଶ୍ୱର ଜେନାଙ୍କୁ ସିଡ଼ି ଚିହ୍ନରେ ମୋହର ଦେଇ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ବେଣୁଧର ଜେନାଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଆପଣମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଜୟ ଜଗନ୍ନାଥ। ଗରିବ ଦୁଃଖୀଙ୍କ ଭରସା ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଚିହ୍ନ ସିଡ଼ି ଚିହ୍ନ। 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନାଙ୍କ ଶଙ୍ଖ ଚିହ୍ନ, ସମିତି ସଦସ୍ୟଙ୍କ ଚିହ୍ନ କେଟିଲ ଚିହ୍ନ ଓ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ମହେଶ୍ୱର ଜେନାଙ୍କ ଚିହ୍ନ ସିଡ଼ି ଚିହ୍ନ। ତେବେ ଅନେକ ପ୍ରାର୍ଥୀ ଘରକୁ ଘର ବୁଲି ଜନସାଧାରଣଙ୍କୁ ଭୋଟ ଭିକ୍ଷା ମାଗିବା ସହିତ ଆଶୀର୍ବାଦ ନେଉଛନ୍ତି। ବିଷ୍ଣୁପୁରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।